थिला बालांकु मिलुची सरकारी आवास हेले झाटीमाटी कुडियारे मुंडो गुंजुथिबा गरीबंक पई सरकारी घर सात सपन क्षमतार अपव्यवहार करी प्रशासनिक अधिकारी किभली कल्याणकारी योजनार बेळ मोडी दियंती बेक मोडी दियंती आउ तार दृष्टांत देखिबाकु मिलुची बरगढ़ जिला पद्मपुर ओ बलांगीर पाटनागढ़ रे। बरगढ़ जिला पद्मपुर ब्लॉक कनसंघा पंचायत चंडीपाली गाँव दुशासन रणा सबिता रणा और हेम रणा एमाने आर्थिक स्वच्छल श्रेणीर तथापि चंचकता करी प्रधानमंत्री आवास योजनारे घर हाते कोठा तैयारी करुछंती। सेही पंचायतर गरीब दिनमजुरिया नारायण डुडुका झाटीमाटी घरे मुंड गुंजिछंती। तांको पाई आवास घर सात सपन आउ जणे असहाय विधवा महिला होउछंती सावित्री पांडे। स्वामी देहांत परे मूल लागि चळुथिले एकमात्र भरोसा थिबा माटी घर बर्षारे भांगी गला एबे बासहरा होई पर दुआरे आश्रय नेइछंती। नारायण ओ सावित्रीक परी अनेक प्रकृत हिताधिकारी घर पाइबारु वंचित होउथिबा बेले सबु जाणी चेई सोइछि जिला प्रशासन। ଏନ୍ତା ତ ଖାପି ଖୁପା କରି ରହୁଛ ବଡ଼ା ବୁଡ଼ି ଲଟା ଲୁଡ଼ି ଖାପି ରହୁଛ ସକାଳ ପହିଲେ ତ ଗରିବ ଲୋକ ଦେଖ ନାଇଁ କବାର କରି ନାଇଁ ଗଲେ ନାଇଁ ଚଲ୍ବା ଆର୍ ଦୁଇ ମାସ ମୁଁ ଯେନ୍ତା କିନ୍ତୁ କମେଇକି ଚଲୁଛୁ ଏନ୍ତା ଖାପୁଛୁ ସବୁ ରିପୋର୍ଟ ଫିପୋର୍ଟ ଦେଲେ ଘର ଦ୍ୱାର କିଛି ନାଇଁ ହେବା କହିଲେ ସରପଞ୍ଚକେ କରୁଛୁ ଆଗକୁ ଗୋଟେ ସରପଞ୍ଚ ଆସି କଟିଗଲାନ ୟା ଯେନ୍ ସରପଞ୍ଚ ଯେ ସରପଞ୍ଚ କହିଛୁ ଦେଖମା ଦେଖମା ବୋଲୁଛନ୍ ଆଇବା ଘର ବନାମା ବୋଲୁଛନ୍ ଖାଲି ଏତିକି ଦୁଆରିଟା ଧସ୍କି ଯାଇଛି ଏ ବର୍ଷା ପାଗେ ଧସ୍କି ଗଲା କିହେ ନି ଆସି ଦେଖି ଘର ଦୁଆରିଟା ଅଛି ମାଗି ମୁଗା କରି ଆଉ ଦେଖମୁ ଇହାଦେ ତ ବର୍ଷା ପାଗେ କେନ ପେ ମୁଁ କାଣା ବୋଲି କରି କିଛି ନାଇଁ କରିବା ଆମକେ ଘର ଟିକେ ଦେଲେ ଭଲ ହେତା। ଯେଉଁମାନେ ଏଲିଜିବଲ ଲୋକ ଅଛନ୍ତି ସେମାନଙ୍କୁ ଆମର ୱାର୍କର ଦିଆଯାଇଛି ସେମାନେ କାମ କରୁଛନ୍ତି ସେମାନେ କଲା ଟାଇମ୍ରେ ସେମାନେ କେମିତି ମିଶାଇ କରୁଛନ୍ତି ସେଇଟା ଫିଲ୍ଡ ଫଙ୍କସନ୍ରେ ଜାଣିବା କଥା ଆଉ ଯେଉଁମାନେ ପାଇନାହାନ୍ତି ସେମାନେ ପରବର୍ତ୍ତୀ ବଜାରରେ ଆସନ୍ତା ବର୍ଷରେ ସେମାନେ ପାଇବେ। ସମାନ ଅବସ୍ଥା ବଲାଙ୍ଗୀର ବେଲପଡ଼ା ବ୍ଲକ କଂସାପଲା ଗାଁର ଅରଛୁବାରୀଙ୍କର ବର୍ଷ ବର୍ଷ ଧରି ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ଗୁହାରି କରି କରି ଥକି ଗଲେଣି ହେଲେ ଫଳଶୂନ। ଭାଗ୍ୟକୁ ଆଦରି ପତ୍ନୀଙ୍କୁ ଧରି ଭଙ୍ଗା ଦଦରା ଘରେ ପଡ଼ିଛନ୍ତି। ସେହିପରି ଖପ୍ରାଖୋଲ ଧଣ୍ଡାମୁଣ୍ଡା ଗାଁର ଭିନ୍ନକ୍ଷମ ବଂଶୀ ପରାଭୁଏ ଭଙ୍ଗା ଚାଳ ଘରେ ଚକା ଜହ୍ନ ଦେଖୁଛନ୍ତି। ଭିନ୍ନକ୍ଷମ ସାର୍ଟିଫିକେଟ୍ ନଥିବାରୁ ଭତ୍ତା ମିଳୁନି ମୂଲ ମଜୁରୀ ଲାଗି ପରିବାର ଚଳାଉଛନ୍ତି ପତ୍ନୀ। ସବୁଥର ସରକାରୀ ବାବୁ ଆସନ୍ତି ଆଉ ପ୍ରତିଶ୍ରୁତି ଦେଇ ଚାଲି ଯାଆନ୍ତି। ଏମିତି ଅନେକ ଥର ହେବା ପରେ ଏବେ ପ୍ରଶାସନ ଉପରୁ ଭରସା ତୁଟାଇ ଦେଇଛନ୍ତି ସେ। ବିଡ଼ୋନେକ ଅର୍ଜି ଲେଖିକରି ଗଲି ସେହି ବିଡ଼ୋ ଦସ୍ତଖତ ଗୋଟେ ଦେଲା ଜନ ପଲ ହେବା ତୁମ ରଣ ଆସବା ବୋଇଲେ ଆର୍ ସେଟା ବି ଏତେ ଦିନ ନେଇ ହେଲା ଏଠାନେ ଫଟୋ କରିକରି ଫେର୍ ନେଲେ ତମର ଘର ଆସିବା ବୋଲିକିରି ସେଇଟା ବି ନେଇ ହେଲା କିଛି ତ ଘିନି ମିଳିବ ଆଜ୍ଞା ଖାଲି ଚଲଦିରେ ଖାଲି ପଉଛୁ ଖାଲି ଆରୁ ଏତିକି ନ କିଛି ବ୍ୟବହାର ଘରଦ୍ୱାର କିଛି ବ୍ୟବହାର ଦେଲି ହଁ ଘରଦ୍ୱାର ମାଗିଲି ନ ଆଜ୍ଞା କହିଲି ନ କେତେ କହିଲି ଆର୍ ତୁମ ବର ଦେଇଛେ ନି ଦେବାର ଯେ ସେଇଟା ମୁଁ ସଭ୍ୟ କି ସରପଞ୍ଚ କି ଏମାନେ କିଏ କହିଲି ନ ଆଜ୍ଞା ମେମ୍ବର ହଁ ବିଡ଼ିଓ କି ଗଲି କାଗଜପତ୍ର ଦେଲି ନ ନି ଖାଲି ହଁ ହଁ କରୁଛନ୍ ଆରୁ ମିଳିବାର ଆଜ୍ଞା। ଏମିତି ଅନେକ ବାସହରା ପରିବାର ଦୟନୀୟ ଅବସ୍ଥାରେ ରହିଥିବା ବେଳେ ଧନୀ ଲୋକଙ୍କୁ ମିଳୁଛି ସରକାରୀ ସୁବିଧା। ଏଠି ଭୂମିହୀନ ବାସହରା ଓ ଗରିବଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସରକାରୀ ଯୋଜନାକୁ ବାଟବଣା କରିଛି ଖୋଦ ପ୍ରଶାସନ। ପଦ୍ମପୁରରୁ ହେମନ୍ତ ସାହୁ ଓ ପାଟନାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ ନ୍ୟୁଜ୍ 7।